तो राधे राधे समस्त को। आज मोर फास्ट व्लॉग जोटा कि मु एडवेंचरस करी। तो आमे आज जिबा बाबा घंटेश्वर मंदिर जोटे एक रहस्यमय पत्थर अच्छी। तो सेठी आमर गोटे पत्थर अच्छी जोटा कि घंटी आवाज से बाहर। तो महादेव को मंदिर अच्छी। ଯିବା ସେଠିକି ବୁଲି ଯିବା ଦେଖିବା ମୁଁ ଦେଖେଇବି ସବୁ ଜିନିଷ କଣ ସେଠିକି ମାନେ ଲୋକ କଥା ଅଛି ଆଗରୁ। ଠିକ୍ ଅଛି ତ ତାକୁ ଆଜି ଏକ୍ସପ୍ଲୋର କରିବା। ଦେଖିପାରୁଥିବେ ମୁଁ ଅଲରେଡ଼ି ରାସ୍ତାରେ ଅଛି। ଏଇଟା ଦେଖନ୍ତୁ ବାଇକ୍ ଥୁଆ ହେଇଛି। ଆମ ସହିତ ଯୋଉ ମୋ ଭାଇ ବି ଅଛନ୍ତି ଅଜୟ ସାର୍ ଟିକେ ହାଇ କରିଦିଅନ୍ତୁ। ଅଜୟ ସାର୍ ସାର୍ ଟିକେ ହାଇ କରିଦିଅନ୍ତୁ। ହାଇ ଦେଖାହଉନି ଆରେ ଭଲ କିନି କରନ୍ତୁ। ତ ଆମେ ଦି ଜଣ ଏବେ ବାହାରିଛୁ। ଖରା ହେଲାଣି ଟାଇମ୍ ବର୍ତ୍ତମାନ ହେଲାଣି 1:30 ପାଖାପାଖି। ତ ଏବେ ଆମେ ଯାଉଛୁ ଯାଇକି ଭିଡ଼ିଓ କରିକି ଆସିବୁ। ତ ସେଇଟା ହେଉଛି ଆମର କେଉଁଝର ଡିଷ୍ଟ୍ରିକ୍ଟର ଭଗାମୁଣ୍ଡା। ଭଗାମୁଣ୍ଡାରେ ଅଛି। ତ ଚାଲନ୍ତୁ ଯିବା। ଭିଡ଼ିଓ ଲାଷ୍ଟରେ ଦେଖାହେବା ପୁଣି ଯେ କେମିତି କ'ଣ ରହିଲା। ଆମେ ବର୍ତ୍ତମାନ ବାହାରିଲୁ କେଉଁଠୁ ଘଷିପୁରାରୁ। ତ ଆମେ ଦୁଇ ଜଣ ଅଛୁ। ସେ ମୋର ଗୋଟେ ସାଙ୍ଗ ସେ ପଛରେ ବସିଛି। ଦେଖିପାରିବିନି ଓଲେନ୍ ଦେଖେଇବି। देखा देख नहीं और बुलेम है ना बुलेम भूटान फायर भूटान फायर। खाली पहाड़ अच्छा नहीं तुझसे दूर मैं एक ही वजह के लिए हूँ कमजोर हो जाता हूँ मैं तुझसे दूर मैं एक ही वजह के लिए हूँ आवारा बन जाता हूँ मैं तुझे छू लूं तो कुछ मुझे हो जाएगा जो मैं चाहता न हो मुझको तुझे मिलके ये दिल मेरा बह जाएगा इसी बात का डर है मुझको कि हो ना जाए प्यार तुमसे मुझे कर देगा बर्बाद इश्क मुझे हो ना जाए प्यार तुमसे मुझे बेहद बेशुमार तुमसे
मेरा दिल क्यों बेकरार है, क्यों ये मिटती नहीं है, कैसी ये प्यास है, जितना मैं दूर जाऊं उतनी ही तू पास है। तुझे कह दूं या रहने दूं राज मेरे, सब कुछ कह दूं क्या तुझको, तू मुझको छोड़ जाएगी या आएगी पास मेरे, इसी बात का डर है मुझको कि हो ना जाए प्यार तुमसे मुझे, कर देगा बर्बाद इश्क मुझे, हो ना जाए प्यार तुमसे मुझे, बेहद बेशुमार तुमसे। इन गमों को खत्म कर रहे हो तुम, इन गमों को खत्म कर रहे हो तुम, जख्मों का मरहम बन रहे हो तुम, महसूस मुझे हो रहा कि मेरी दुनिया बन रहे हो तुम, बन रहे हो तुम, तेरे बिन क्या अब धड़क पाएगा, पूछता हूँ ये मुझको, तेरे आने से दर्द चला जाएगा, इसी बात का डर है मुझको कि हो ना जाए प्यार, कि हो ना जाए प्यार, कि हो ना जाए प्यार तुमसे मुझे, कर देगा बर्बाद इश्क तुमसे मुझे, बेहद बेशुमार तुमसे मुझे, तो राधे राधे समस्त को आम आसी पहुँची जाइए से जगार बाबा घंटेश्वर मंदिर देखी दूचे आपण मानू। तो चलन देखा एठी कौन अच्छी कहते लोक मैंने गोटे रहस्य पत्थर अच्छी जोटा कि घंटीर साउंड करुच्ची। ठीक अच्छे तो ये मो बाइक बाइक रखीदे। हाँ एबे चलते ଯିବା मंदिर उपरକୁ। ଏଇଟା ଦେଖନ୍ତୁ ବର୍ତ୍ତମାନେ ଦେଖିପାରୁଥିବେ ଏଇଟା ମନ୍ଦିର ଜାଗା। ସେ ମୋ ଭାଇ ଛିଡ଼ା ହେଇଛନ୍ତି ଯିଏକି ମୋ ସାଙ୍ଗରେ ଆସିଛନ୍ତି। ଅଜୟ ସାର୍ ଟିକେ ହାଇ କରିଦିଅନ୍ତୁ। ଅଜୟ ସାର୍ ଟିକେ ହାଇ କରିଦିଅନ୍ତୁ। ଜୟ ଜଗନ୍ନାଥ କହିଲେ। ତ ଏଇଟା ଦେଖିପାରୁଥିବେ ପୁରା ମନ୍ଦିର। ଏଠି ଷ୍ଟାର୍ଟିଂ ରେ ପ୍ରଭୁ ହନୁମାନ ଅଛନ୍ତି। ଦେଖନ୍ତୁ ଲେଖା ବି ହେଇଛି ମହାବୀରଙ୍କ ଦର୍ଶନ। ତାପରେ मंदिर को प्रवेश पथ ଯିବା ଉପରୁ ପ୍ରଭୁ
ମୁଁ ଶୁଣିଛି ଏଠି ଭଗବାନଙ୍କର ଯୋଉ ବେକରେ ଯୋଉ ରୁହନ୍ତି ଆମର ବଡ଼, ସିଏ ଏଠି ଅଛନ୍ତି, ବହୁତ ବଡ଼ ଶୁଣିଛି ପ୍ରଭୁ। ଏଇଟା ବୋଧେ ମନ୍ଦିର, ହଁ ଏଇଟା ହଉଛି ବାବାଙ୍କର ମନ୍ଦିର। ବର୍ତ୍ତମାନ ଗାଧୁଆ ବେଳେ ଲକ୍ ଅଛି। ତ ଏଇଟା ହଉଛି ପୁରା ମନ୍ଦିର ଉପର ଦର୍ଶନ ପୁରା ଦେଖନ୍ତୁ, ପୁରା ପାହାଡ଼ ଉପରେ ମନ୍ଦିରଟା ହେଇଛି, ଠିକ ଅଛି। ଏଇଟା ମନ୍ଦିର, ପୁରା ପାହାଡ଼ ଉପରେ ମନ୍ଦିରଟା ହେଇଛି। ଏଇଟା ସେପଟେ ସବୁ ପଥର ପଡ଼ିଛି, ପୁରା ଜଙ୍ଗଲ, ପଛପଟଟା ପୁରା ଜଙ୍ଗଲ। ତ ଚାଲନ୍ତୁ ଘଣ୍ଟି ପଥରକୁ, ଏଇଟା ସାଇଡ୍, ଏଇଟା ହେଲା ଆମର ଘଣ୍ଟି ପଥର ଧଳାଟା ସାୟଦ। ଦେଖିଏ ମୁଁ ତାକୁ ବଜେଇ ଶୁଣେଇ ଦଉଛି ଆପଣଙ୍କୁ, ଦେଖିବା। ସେ ପଥର ବି ଦେଖନ୍ତୁ ଥୁଆ ହେଇଛି ଆଗରୁ, ମତେ ବଜାନ୍ତି ପ୍ରଭୁ, ଶୁଣୁଥିବେ ସାଉଣ୍ଡଟା। ଦେଖନ୍ତୁ କେମିତି ସାଉଣ୍ଡ ହଉଛି। ଏଇଟା ଗୋଟେ ନର୍ମାଲ ପଥର, ଦେଖନ୍ତୁ। ଆଉ ସାଉଣ୍ଡଟା କେମିତି, ଏଇଟା ବାଡ଼ଉଛି ଦେଖନ୍ତୁ, ଆଉ ଥରେ ବାଡ଼ଉଛି, ଏଇଟା ଦେଖନ୍ତୁ ପୁରା ପଥର ସାଉଣ୍ଡ ଆସୁଛି ଯୋଉଠି ବାଡ଼େଇଲେ। ତ ଏଇଟା ଶୁଣନ୍ତୁ, ମାନେ ପଥର ଯୋଉଠି ବାଡ଼େଇବେ ସାଉଣ୍ଡଟା ମୁଁ ଦେଖେଇ ଦଉଛି, ରୁହନ୍ତୁ ପଛକୁ ଯାଇକି ଆପଣଙ୍କୁ। ପଥର ଯୋଉଠି ବି ବାଡ଼େଇବେ ସେଇଠି ସାଉଣ୍ଡ ଆସିବ। ତ ଶୁଣିଲେ ମାନେ ପଥର ଯୋଉଠି ବାଡ଼େଇଲେ ସେଇଟା ଘଣ୍ଟି ଭଳିଆ ସାଉଣ୍ଡ ଆସୁଛି। ଭଗବାନଙ୍କର କଣ ଏଠି କୃପା ରହିଛି, ମହିମା ରହିଛି, ମୁଁ ତ ଜାଣିନି। କିନ୍ତୁ ଲୋକ କୁହନ୍ତି ଯେ ଏଠି ଭଗବାନ ନିଜେ ବାହାରିଥିଲେ, ଆଉ ଏଇ ଯୋଉ ପଥରଟା ସେଇଟା ଆରମ୍ଭରୁ ଏଠି ଅଛି, ଠିକ ଅଛି। ତ ବହୁତ ଚମତ୍କାରୀ ପଥର। ଏଠି ମନସ୍କାମନା ବି ଯୋଉମାନେ ମାଗନ୍ତି ତାଙ୍କର ବି ପୂରଣ ହେଇଛି। ତାପରେ ମୁଁ ଏଠି ଶୁଣିଛି ଭଗବାନଙ୍କର ବଡ଼ ସାପ ଯୋଉ ବେକରେ ରୁହନ୍ତି, ଆମର କୁହନ୍ତି ଯୋଉଟାକୁ ବାସୁକି ବୋଲିକି, ସିଏ ବି ଏଠି ଅଛନ୍ତି, ବହୁତ ବଡ଼ ଅଛନ୍ତି, ଲୋକମାନେ ଦେଖିଛନ୍ତି, ବହୁତ ବଡ଼, ଠିକ ଅଛି। ତ ଏଠି ଅଲଗା ଯେକୌଣସି ପଥରକୁ ବାଡ଼େଇଲେ ସାଉଣ୍ଡ ହବନି। ମୁଁ ଆପଣଙ୍କୁ ବଜେଇ ଶୁଣେଇ ଦଉଛି, ଅଲଗା ଅଛି ପ୍ରସ୍ଥାନ ଯୋଉଠି ଲେଖା ହେଇଛି, ଏଟାକୁ ବାଡ଼େଇବା। ଦେଖନ୍ତୁ କେମିତି ସାଉଣ୍ଡ ହଉଛି, ନର୍ମାଲ ପଥର, ଆଉ ଥରେ ନର୍ମାଲ। ଏବେ ଯିବା ଘଣ୍ଟି ପଥରକୁ। ଏଇଟା ପୁରା ମାନେ ଲୋକଙ୍କ କହିବା ଅନୁସାରେ ଏଇଟା ପୁରା ଫାଷ୍ଟରୁ ଅଛି। ଭଗବାନଙ୍କର ମାନେ କଣ ଏଠି ଅଛି ମୁଁ ତ ଜାଣିନି। ଏଇଟା ଶୁଣନ୍ତୁ, ପୁରା ମାନେ ଗୋଟେ ଲୁହାର ଘଣ୍ଟି ଯେମିତି ଆବାଜ ହୁଏ ସେମିତି। ଦେଖିଲେ ମନ୍ଦିର, ଦେଖିଲେ ଆଉ ଘଣ୍ଟି ପଥର ବି ଶୁଣିଲେ କେମିତି ସାଉଣ୍ଡ ଆସୁଛି। ନର୍ମାଲ ପଥର ଠାରୁ ସେ ପଥର ଅଲଗା, ଠିକ ଅଛି। ତ ଲୋକ ଏବେ ତ ଟିକେ ନାହାନ୍ତି, କାହିଁକିନା ଖରା ହେଲାଣି, ତ ଲୋକମାନେ କେହି ନାହାନ୍ତି, ନହେଲେ ଗୋଟେ ପଚାରିଥାନ୍ତେ। କିନ୍ତୁ ମୁଁ ଆଗରୁ ଆସିଥିଲି, ଥରେ ପଚାରି ବୁଝିଥିଲି ଯାହା, ଯେ ଏଠି ଭଗବାନଙ୍କ କୃପା ରହିଛି, ସେ ଭଗବାନ ଫାଷ୍ଟରୁ ଅଛନ୍ତି। ସେ ପଥରଟା ମାନେ ସେଇ ଫାଷ୍ଟରୁ ହିଁ ଅଛି। ଆଉ ଏଠି ଗୋଟେ ଥିଲା, ଲୋକଙ୍କ କହିବା ଅନୁସାରେ ଆମର ଯୋଉ ବାସୁକି ଯିଏ ଭଗବାନ ଶିବଙ୍କ ବେକରେ ରୁହନ୍ତି, ସିଏ ବି ଏଠି ଅଛନ୍ତି, ବହୁତ ବଡ଼ ଆଉ ବହୁତ ଲମ୍ବା। ଆଉ ସେଠି ଗୋଟେ ଏବେ ଚେଞ୍ଜେସ୍ ହେଇଗଲାଣି। ମୁଁ ସେ 2022ରେ ଆସିଥିଲି, ସେଟା ଗୋଟେ ସୁଡ଼ଙ୍ଗ ଥିଲା, ଗୁମ୍ଫା ଭଳିଆ, ବହୁତ ବଡ଼ ଗୁମ୍ଫାଟେ। ତ ଏବେ ସେଇଟା ବନ୍ଦ ହେଇଗଲାଣି, ମନ୍ଦିର ଫନ୍ଦିର କାମ କରି ବନ୍ଦ କରିଦେଇଛନ୍ତି। ଆଉ ସିଏ କହିବା କଥା ଯେ ଜାଗରରେ ଏଠି ବାସୁକି ଆମର ଦେଖା ହୁଅନ୍ତି, ଠିକ ଅଛି। ତ ଏବେ ତ ନାହିଁ, ମୁଁ ଆପଣଙ୍କୁ ଦେଖିପାରିବିନି। ତ ଦେଖିଲେ ଏଇଟା ମନ୍ଦିର। ଆସିବେ ବି, ଦେଖନ୍ତୁ ଆସିବା ବାଟ ହେଲା ଆମର କେଉଁଝର ଡିଷ୍ଟ୍ରିକ୍ଟର ଭଗାମୁଣ୍ଡା। ଭଗାମୁଣ୍ଡା ପଚାରିଦେଲେ ସମସ୍ତେ କହିଦେବେ। ଭଗାମୁଣ୍ଡାର ବାବା ଘଣ୍ଟେଶ୍ୱର ମନ୍ଦିର କହିଲେ ସମସ୍ତେ କହିଦେବେ, ଆସିକି ବୁଲିଯିବେ। ତ ଖରା ବି ହେଲାଣି, ଆମେ ଯାଉଛୁ। ଆପଣ କି ଭଗବାନଙ୍କର କି କୃପା ରହିଛି, ପଥର ବି ଘଣ୍ଟି ହେଇଯାଉଛି, ମାନେ ଦେଖନ୍ତୁ ଭଗବାନଙ୍କ ଚମତ୍କାର। ତ ବର୍ତ୍ତମାନ ବାହାରିବା, ହେଇଗଲା, ଭିଡ଼ିଓ ତ ସୁଟିଂ ହେଇଗଲା।
तो केमिति लागला कौन वीडियो देखिए, लाइक करिवे, कमेंट करिवे। आउ मु चेष्टा करुच्ची आउरी भी बहुत भल भल मिस्टीरियस प्लेस जो गुड़ा कि समस्ते जापरती आपन को एक्सप्लोर करके देखिया। तो से आपन को सब्सक्राइब करिया पड़ियो, आउ बेल आइकन को ऑल टाइम रे सेट करिया पड़ियो, ताहले जाई आपन मो नोटिफिकेशन पाई परिबे। ठीक अछि, तो ठीक अछि, रहिली, राधे राधे। पुणी देखा हबो गोटे नेक्स्ट वीडियो रे। बाय बाय।